ଦିଦି ଆଜି ଆମେ ପାର୍କ ଯିବା। ହଉ ଦିଦି ପ୍ଲିଜ୍। କ'ଣ ପାର୍କ ଯିବୁ? ତୋର ଆଗକୁ ଏକ୍ଜାମ ଅଛି। ଦିଦି ହଉ ତାହେଲେ ପାର୍କ ଯିବାନି। ହଉ ତାହେଲେ ଯା ପଢ଼ିବୁ ଏବେ। ହଉ ତାହେଲେ। ତୁ ପଢ଼ୁଛୁ ନା ଗେମ୍ ଖେଳୁଛୁ? ଦିଦି ମୋତେ ଗୋଟେ ଥର ଖେଳିବାକୁ ଦିଅ ପ୍ଲିଜ୍। ହଉ ତାହେଲେ ଯା ଗେମ୍ ଖେଳେ। ହଉ ଦିଦି ମୁଁ ଗେମ୍ ଖେଳୁଛି। କହୁ କହୁ ଗେମ୍ ଖେଳ ଷ୍ଟାର୍ଟ ହେଇଗଲା ନା। ଆଗକୁ ତୋର ଏକ୍ଜାମ ଅଛି, ସେଥିପାଇଁ ଟିକେ ଚିନ୍ତା ନାହିଁ। ଯା ଚୁପଚାପ ବସିକି ପାଠ ପଢ଼ିବୁ, ନହେଲେ କ'ଣ ହେବ ତୁ ଜାଣିଥିବୁ। ହଉ ଦିଦି। ଝିଅଟି ତା ଭଉଣୀକୁ କେଉଁଠାକୁ ଯିବାକୁ କହୁଥିଲା, ଉତ୍ତର କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କୁ ଯଦି ଆମର ଓଡ଼ିଆ ଦେଶୀ ଚ୍ୟାନେଲ୍ ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।